ଅଧିକା କହିଦେଲି। ମୁଁ ଗୋଟେ ଷ୍ଟୁଡେଣ୍ଟ, ମୋର ଜର୍ଣ୍ଣାଲିଜିମର ପାଠପଢ଼ା ପରେ ମୁଁ ଏବେ ଲର ପାଠପଢ଼ା ଚାଲିଛି। ଜଣେ ଷ୍ଟୁଡେଣ୍ଟ, ଜଣେ ଲଢ଼େଇ କରିବା ପାଇଁ ଗୋଟେ ସାଧାରଣ ପିଲାଠାରୁ ଆହୁରି ଅଧିକା ଗୋଟେ କିଛି ପିଲା ସେ ଲଢ଼େଇ କରିପାରିବ ତା ଭିତରେ ଆମେ ବିଶ୍ୱାସ କରିବାଟା ଉଚିତ ନୁହଁ। ଏମିତି କେଉଁ ମଣିଷ ନାହିଁ, ଜୀବଜନ୍ତୁକୁ ବି ଦେଖୁଛୁ ନା ନାହିଁ, କୁକୁର ବିଲେଇ ଗାଈ, ତାଙ୍କ ପ୍ରତି ଯେତେବେଳେ ଆଟାକ୍ ହୁଏ ସେମାନେ ବି ତାର ପ୍ରତିବାଦ କରନ୍ତି। ପ୍ରତିବାଦ କରନ୍ତି ନାହିଁ ତ ରିଭେଞ୍ଜ ନିଅନ୍ତି, ପୁଣି ଥରେ ବୁଲି ପଡ଼ି ଆଟାକ୍ କରନ୍ତି, ହଁ ନା ନାହିଁ? ସେମିତି ଆପଣମାନେ ଏଠି ଯେତେବେଳେ ଏଠି ବସିଛନ୍ତି ପ୍ରତିଟି ପିଲା ସଂଗ୍ରାମୀ। ଆମେ ଯେତେବେଳେ ଆମ ଗଳିରେ ଆମ ସାମ୍ନାବାଲାକୁ ଯେତେବେଳେ ଦେଖୁଥାଉ କିଏ ଗୋଟେ ତାକୁ ମାରୁଛି, ହଇରାଣ କରୁଛି, ଆମ ଭିତରେ ଥିବା ସଂଗ୍ରାମୀ ଭାବନାଟା ଉଦ୍ବେଗ ହୁଏ ନାହିଁ? ଆମକୁ କଷ୍ଟ ଲାଗେ ନାହିଁ ଯେ ନାହିଁ ଏଇଟା ଯୋଉ ହେଉଛି ଭୁଲ ହେଉଛି? ଯଦିଓ ମ୍ୟାକ୍ସିମମ୍ ପିଲା ସୋସିଆଲ ମିଡିଆରେ ତାଙ୍କର ବେଶୀ ଯୋଉ ଦେଶ ପ୍ରେମଟା ଲଢେଇ ଭାବନାଟା ବେଶୀ ସୋସିଆଲ ମିଡିଆରେ ବାହାରେ, ହଁ ନା ନାହିଁ? ଅଗଷ୍ଟ 15 ଜାନୁଆରୀ 26 ଭଗତ ସିଂଙ୍କର ଫଟୋ ଦେଇ ଗାନ୍ଧୀଙ୍କର ଫଟୋ ଦେଇ ଲଢେଇ ଭାବନାଟା ବେଶୀ ଆମର ସୋସିଆଲ ମିଡିଆ ପ୍ଲାଟଫର୍ମରେ ବାହାରେ। ଯଦିଓ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆପଣଙ୍କୁ ବୈପ୍ଲବିକ ଅଭିନନ୍ଦନ ଜଣାଉଛି ଯେ ଆପଣମାନେ ସୋସିଆଲ ମିଡିଆରେ କେବଳ ନୁହଁ, ରାସ୍ତାକୁ ଓହ୍ଲାଇ ଲଢେଇ କ'ଣ, ସଂଗ୍ରାମ କ'ଣ, ଲଢେଇ କେମିତି ଲଢାଯାଏ, ରାସ୍ତାକୁ ଓହ୍ଲାଇ କେମିତି ଲଢେଇ ଦେଇଛନ୍ତି। କାରଣ ନେତୃତ୍ୱର ପିଢି ଗୋଟେ ଆନ୍ଦୋଳନ ତିଆରି ହୁଏ। ମୁଁ ଆପଣମାନେ ଯୋଉଦିନ ଅନଶନରେ ବସିଲେ ବା ଆପଣଙ୍କ ଆନ୍ଦୋଳନରେ ବସିଲେ, ପ୍ରଥମ ଦିନରୁ ମୁଁ ଆସିଛି, ମୁଁ ମୋ କଥା ରଖିଥିଲି। ଅନେକ ଲୋକ ଆସୁଛନ୍ତି, କଥା ରଖୁଛନ୍ତି, ଭାଷଣ ଦେଉଛନ୍ତି, ମୁଁ କିନ୍ତୁ ଆପଣଙ୍କୁ ଆଜି ଟିକେ ଭିନ୍ନ ଆଲୋଚନା ଭିତରେ ଯିବି। ବୋର୍ କରିବାକୁ ଚାହୁଁନି, କାରଣ ମୁଁ ଷ୍ଟୁଡେଣ୍ଟ, କ୍ଲାସରୁମରେ ଯେତେବେଳେ ଟିଚର ଆସିକି ପଢ଼ାନ୍ତି, ଭାଷଣ ଦିଅନ୍ତି, ଗୋଟେ ଗୋଟେ ଟିଚରଙ୍କର ପଢ଼ାଟା ଆମକୁ ଭାରି ବୋରିଂ ଲାଗେ, ଖାଲି ଘଣ୍ଟା ଦେଖୁଥିବ କେମିତି ସେ ପଳେଇବେ। କାରଣ ଗୋଟେ ମଣିଷ ଶୁଣିବାର ବି ଲିମିଟେସନ ଥାଏ, କାରଣ ଆମେ ସମସ୍ତେ ଭୁକ୍ତ ଭୂମି, ମୁଁ ଯାହା କରୁଛି ବା ତୁମେମାନେ ଯାହା ବି କରୁଛନ୍ତି କିଛି ଭିନ୍ନ କଥା କହିନାହାନ୍ତି, ଆପଣମାନେ ନିଜେ ଭୁକ୍ତ ଭୂମି, କାରଣ ଆପଣମାନେ ପାଠ ପଢ଼ିଛନ୍ତି ସମସ୍ତେ ଗୋଟେ ଗରିବ ଶ୍ରେଣୀରୁ ଆସୁଛନ୍ତି ବୋଲି ମୁଁ ଭାବୁଛି। ମୁଁ ସିଓର ଯେ ଆପଣମାନେ ସମସ୍ତେ କେହି ଅମ୍ବାନୀ ଆଧାରିତ ପିଲା ନୁହନ୍ତି, ବାପା ମା କେତେ କଷ୍ଟ କରି ଆପଣଙ୍କୁ ପାଠ ପଢ଼ିଛନ୍ତି, ମେଟ୍ରିକ ଯାଇ ଯା, ପ୍ଲସ୍ ଟୁ ଯାଇ ଯା, ପ୍ଲସ୍ ଥ୍ରୀ ଯାଇ ଯା, ପୁଣି ସିଟି ପାଇଁ ଏଣ୍ଟ୍ରାନ୍ସ ଦେ, ଏଣ୍ଟ୍ରାନ୍ସ ପାଇଁ ପୁଣି ପାଠ ପଢିବୁ, ପୁଣି ଡିଏନ୍ଏ ପିଲାଙ୍କର 2 ବର୍ଷର କୋର୍ସ, 3 ବର୍ଷ ପରେ ଏକ୍ସାମିନେସନ ହବ, ଯୋଉଟା ଚଳିତ ବର୍ଷର ଯୋଉ ପିଲା ମଧ୍ୟ ଡିଏନ୍ଏର ଏକ୍ସାମ ଦବା କଥା। ଆନ୍ଦୋଳନ କରିକି ନବୀନ ମାସ ଘର କଲ୍ ଦେଇକି ମନ୍ତ୍ରୀକୁ ଭେଟିକି, ଯୋଉ ମନ୍ତ୍ରୀ ସଚିବକୁ ଭେଟିବା ପାଇଁ ଆପଣମାନେ ବସିଛନ୍ତି, 2-3 ଥର ଭେଟିବା ପରେ ମଧ୍ୟ ନୋ ରେସ୍ପନ୍ସ।